नमस्कार सकालर ओडिशा को स्वागत। राउरकेलार एक घरोई हॉस्पिटल रे अग्निकाण्ड सिविल टाउनशिप रे थिबा एक हॉस्पिटल रो शिशु वार्ड रे निया लागिथिबा जणा पडिछि। विद्युत शॉर्ट सर्किट जोगु अग्निकाण्ड घटिथिबा बेले जणे नवजात शिशु गुरुतर भाबरे आहत होईछि। शिशुटीर अवस्था संकटापन्न थिबारु ताकु आईजीएच को स्थानांतर करा जायछि, तबे अन्य दुई जण शिशु सुस्थ थिबा जणा पडिछि। आजि सकाळ 4टा भोर 4टा पय गोमकल हॉस्पिटल रे काला मारे हॉस्पिटल मनोज कुमार दास नगर रोड पे होय काला दिन होला। से हटात से मेडिकल नर्सरी वार्ड भीतर छुआटा थिला 6 दिन छुआ पूरा पूरी 80% छुआटा जळी जाय छी। डॉक्टर कोटा मेडिकल रो पूरा लापरवाही हम भाबु छु हला। ए बले राउकला बुबिनो डॉक्टर मेडिकल रे बले होउ छी घटना आगु कोटा कमी न होवे ता पद। विजयपुर रे चली छी स्टार वार। विजयपुर निर्वाचन मंडली रो गली कंदी रे बुलुछंती स्टार कैंपेनर। भोटर को आकर्षित करबा को निज निज दल रो स्टार एवं हेवीवेट को अस्त्र करिछंती उभय बीजेडी एवं बीजेपी। बीजेपी पक्षरु शुक्रवार मध्य दलबल नै माराथन प्रचार करथिले केन्द्रमंत्री धर्मेन्द्र प्रधान। तबे केन्द्रमंत्री साध्वी निरंजना ज्योति, अभिनेता मिहिर दास एवं पिंकी प्रधान मध्य दल पई प्रचार करिछंती। मोदी को विकास मंत्र एवं राज्य सरकार को अपारगता को प्रसंग करि भोटर को आकृष्ट करबा को चेष्टा करिछि दल। एबडे बीजेडी पक्षरु मध्य जोरदार प्रचार। दलीय प्रार्थी रीता साहू गाई सिलेटे राशेश्वरी पाणीग्राही और श्रीमय मिश्र सहित राली करी प्रचार करी। क्रीडा मंत्री चंद्रसारथी बेहरा अन्यान्य नेता सहित गाई सिलेट ब्लॉक अनेक पंचायत रे कैंपेनिंग करी। ओलीवुड तारका अरिंदम एवं सांसद तथा अभिनेता अनुभव महांती भी एथिरे सामिल थिले। मुख्यमंत्री दमभक्तिर ये अहंकारोक्तिर उचित जवाब विजयपुर आगामी 24 तारीख दिन दबो। भारतीय जनता पार्टी जो भी प्रचार करुची तार अर्थ लोक माने देखिछन्ती विकास रो धारा को विश्व अंगे निभेइछन्ती। सारा भारत वर्ष रे लोक जानि सालेनी जे जदी किए भी विकास कहिबो करि पारिबो से होउछन्ती मोदी जी। एठी नवीन बाबूंकर समर्थक जथेष्ट अछन्ती, रीता साहू भौणींकु समर्थन करथिबा जथेष्ट लोक अछन्ती। बिजु जनता दल निश्चित भाव में जीतिक आसूची। विगत किसी मस भर ये बहुत उन्नतिमूलक कार्य होगी। आगामी दिन में भी ये बहुत उन्नतिमूलक कार्य आब एवं समस्ते बहुत आशा करक विजु जनता दल आसव नवीन पट्टनायक हाथ मुठा को समस्ते टाण करेंगे। एबडे बीजेपी बीजेडी को टक्कर देवा पई कांग्रेस भी पूरा प्रस्तुत। गड़ रक्षा पई विरोधी दल नेता नरसिंह मिश्र समेत वरिष्ठ नेता बरपाली रे शक्ति प्रदर्शन करिछि दल। विजयपुर विभिन्न ब्लॉक रे सुर राउतराय प्रचार करथिबा बेले श्रीकांत जेना, जयदेव जेना एवं प्रदीप माछी जोरदार प्रचार करथिले। सेबडे प्रणय साहू मध्य घर घर बुली प्रचार करथुबा देखिबा को मिलिथिला। हम समस्त नेतृमंडली हम संगे बुलछंती आर प्रचार हमर बहुत जोर से चली सब ब्लॉक चली एका थर के आम प्राय तीन टा ब्लॉक चली। नेता माने बर्तमान तक बैटरी फ्यूज हो जाए बर्तमान अभिनेता मानक धरिकी नेता करूँ कांग्रेस पार्टी से विश्वास करे ना। जो माने साधारण लोकों समस्या बुझती ना किंबा समस्या समाधान करती ना एपरिक पीवा पा गाधवा पा देवार विफल से भाई लोक प्रत्याख्यान करूँ से ही दल को आप भोट दिंतु ना कांग्रेस दल को भोट दियंतु हाथ चिन्ह भोट दियंतु प्रणय साहू को भोट दियंतु। तबे निर्वाचन को नहीं विजेपुर में किभली रही परिवेश एवं कौन रही भोटरों प्रतिक्रिया से नहीं किसी युव भोटरों सहित आलोचना करते आम प्रतिनिधि सुमंत सुंदर राय। चाहे विजेपुर को नहीं कारण विजेपुर राजनीति आज सीमित नहीं राज्य राजनीतिर गोटे बड़ प्रसंग पलटि जे विजेपुर समस्या कौन तेणु आम सहित अच्छा यूथ भोटर जो मैंने निर्णायक मोड़े ए विजयपुर राजनीति की पहुंचे। आउ द्वितीय कथा हूँ बुद्धिजीवी अच्छा वरिष्ठ नागरिक अच्छा प्रतिक्रिया ना आज्ञा विजयपुर राजनीति गोटे वर्तमान रोचक मोड़ में पहुंची कड़ा टक्कर होपुंत विजयपुर को लेकर कौन अनुमान कर जबेठू जान ली इलेक्शन कथा से जानूँ कई भोटर जितुना कांग्रेस बीजेपी कि बीजेडी जितुना ये पैसा जितुला कितु ए वर्ष मैं लोक मैंने पैसा को जितेबिन कौन भल लोक बाछिक जिते सबु वर्ष मु प्रत्येक पांच वर्ष रे मु देखुची पैसा को नहीं ये मैंने राजनीति चलुची पैसा ही जितुची किंतु ए वर्ष पैसा जितबनी ए वर्ष लोक डिसाइड करेंगे क्या जितेबी पैसा को आज जितेबी लोकपुर भोटर स्वाभिमानी भोटर चले ठिकणा लोक भोट देवे। हाँ ठिकणा लोक जहाँ को निजे बाछबू आम निजे भोट देवे से आउ ए चर्चा जला टिके आगर किए कह कांग्रेस जितब किए कह बीजेपी जितब किए कह बीजेडी जितब सेटा किए जितब डिसाइड पब्लिक करेंगे एथर कौन लोकों पेटर लात पड़ा चाषी ये दुख पाँच लोन कर आत्महत्या करजंती
ସେସବୁର କିଛି ଫାଇଦା ମିଳୁନି। ତ ଲୋକ ଭୋଟ ବାଛିକି ଭଲ ଲିଡର ବାଛିକି କ'ଣ ଫାଇଦା, ମାନେ ଆତ୍ମହତ୍ୟା କରିବା ବୋଲି ଲିଡର ବାଛୁଛନ୍ତି ନା ପେଟ ଲାତ ମାରିବା ବୋଲି ଲିଡର ବାଛୁଛନ୍ତି। ସେଥି ଏଥର ପଇସା ଆଉ ଜିତିବନି, ଏଥର ଲୋକ ଚୁଜ୍ କରିବେ କିଏ ଜିତିବ। ଆଜି ଠିକ୍ ଅଛି, ଯେହେତୁ ଆପଣମାନେ ଆସୁଛନ୍ତି, ଯେଉଁଟା ଷ୍ଟାର୍ ମାନେ ଆସୁଛନ୍ତି, ଅନୁଭବ, ଅରିନ୍ଦମ, ମହେଶତା, ପିଙ୍କି ପ୍ରଧାନ, ଅନୁ ଚୌଧୁରୀ, ଅନେକ ଷ୍ଟାର୍ ଆସୁଛନ୍ତି, କିଭଳି ଲାଗୁଛି ଆପଣଙ୍କୁ? ଭଲ ଲାଗୁଛି, ଭଲ ଲାଗୁଛି, ବହୁତ ଜଲି ଜଲି ହେଉଛି, ଆଉ ନୂଆ ନୂଆ ଆସୁଛନ୍ତି ଫିଲ୍ମ ଷ୍ଟାର୍, ଆଉ ବହୁତ ଭୋଟର ବି ମାଗୁଛନ୍ତି। ଆମେ ତ ଯୁବା ଭୋଟରଟା, ବାକି ଦେଖୁଛୁ ବିଜେପି ହଉ କି ବିଜେଡ଼ି ହଉ, ଯିଏ ଭଲ କାମ କରିବ ଆମେ ତାଙ୍କୁ ଭୋଟର ଭୋଟ ଦେବୁ। ଆଚ୍ଛା, ଆଉ ଗୋଟେ ବଡ଼ କଥା ହେଉଛି, ଆପଣମାନେ ଯେହେତୁ ୟୁଥ୍ ଭୋଟର ଏବଂ ଯୁବ ଭୋଟର, ଆପଣଙ୍କ ଉପରେ ସବୁ ନିର୍ଭର କରେ, କାରଣ ଯେହେତୁ ଅନେକ ଯୁବ ଭୋଟର ଏଥର ନୂଆକି ଯୋଡ଼ି ହେଇଛନ୍ତି, ଯେଉଁ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚେବେ, ଏ ମାହୋଲ କିଭଳି ଲାଗୁଛି? ଆପଣ ଏମିତି କେଉଁ ଭଲ ନେତାଙ୍କୁ ଚୟନ କରିବେ ଯିଏ କାମ କରିପାରିବ, ମାହୋଲ କିଭଳି ଲାଗୁଛି ଆପଣଙ୍କୁ? ଖୁସି ଲାଗୁଛି, ଆଉ ଆମେ ଯାଇନେ କାହାକୁ ଭୋଟ ଦେବୁ, ଆମେ ପହିଲା ଭୋଟ ଦେଉଛୁ, ଆଉ ବହୁତ ଗହଳି, ଭଲ ଲାଗୁଛି, ପୁରା ଭଲ ଲାଗୁଛି, ପୁରା ଆମକୁ ଭଲ ଲାଗୁଛି। ଆମେ ଫାର୍ଷ୍ଟ ଟାଇମ୍ ଭୋଟ ଦେମୁ, ଆମେ କାହାକେ ଭଲ ଭୋଟ ଜବରଦସ୍ତି ଭୋଟ ଦେଇ ନା ପାରୁ, ଆମ ମନ ଲାଗି ମନର ଭଲ ବାଛିକରି ଭୋଟର ଦେବୁ। ଆମ ଯିଏ ଭଲ ନେତା ଆପଣ ତାକୁ ଭୋଟ ଦେବେ, ଆଉ କାହା ଚାପରେ ଭୋଟ ଦେବେନି, ଏବେ ଏଠି ଟଙ୍କା କାମ କରିବନି, ଏଠି ମିଛ କଥା କାମ କରିବନି, ପୁଳା ପୁଳା ପ୍ରତିଶ୍ରୁତି କାମ କରିବନି, ନାଇଁ କି? ତାହେଲେ କ'ଣ କହିବେ ଆପଣ? ଆମେ ତ ଆମେ ଫାର୍ଷ୍ଟ ଟାଇମ୍ ଭୋଟ ଏଇଟା ଫାଷ୍ଟ ଭୋଟ ଦେମୁ, ଆମେ ଆମେ ଭଲ ଭୋଟ ବାଛିକରି ଦେବୁ। ଶୁଣୁଥିଲେ ମୋଟାମୋଟି ପ୍ରତିକ୍ରିୟା କିଭଳି ରହିଛି, କାରଣ ଏମାନେ ଭଲ ନେତାଙ୍କୁ ଚୟନ କରିବେ, ଏଠି ଟଙ୍କା କାମ କରିବନି, ଏଠି ଷ୍ଟାର୍ କାମ କରିବନି, ଏମାନେ ସ୍ୱାଭିମାନୀ ଭୋଟର, ଏମାନେ ଭଲ ନେତାଙ୍କୁ ଦେଖିକି ଭୋଟ ଦେବେ ଯିଏ ସମସ୍ୟା ସହିତ ଜଡ଼ିତ ହେବେ। ବିଜେପୁରରୁ କ୍ୟାମେରା ପର୍ସନ ଚେତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦରାୟ, News18 ଓଡ଼ିଆ। ପରବର୍ତ୍ତୀ ଖବରକୁ ଆସିବା, ଆନ୍ଦୋଳନରତ ଶିକ୍ଷକ ଅଧ୍ୟାପକମାନଙ୍କ ସହିତ ସରକାରଙ୍କ ଆଲୋଚନା ପୁଣି ଥରେ ବିଫଳ ହୋଇଛି। ମାର୍ଚ୍ଚ 9 ପରେ ଯାହା କିଛି ନିଷ୍ପତ୍ତି ନିଆଯିବ ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ ଏବଂ ସଚିବ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଶିକ୍ଷକ ଅଧ୍ୟାପକମାନେ ଆନ୍ଦୋଳନରୁ ଓହରିବେ ନାହିଁ ବୋଲି ରୋକ୍ଠୋକ୍ ଜଣାଇ ଦେଇଛନ୍ତି। ସମ୍ପୂର୍ଣ୍ଣ 7 ଦଫା ଦାବି ବିଧିବଦ୍ଧ ବିଜ୍ଞପ୍ତି ସହିତ ପୂରଣ କରାନଗଲେ ଆନ୍ଦୋଳନରୁ ଓହରିବାର ପ୍ରଶ୍ନ ଉଠୁନାହିଁ ବୋଲି କହିଛି ମିଳିତ ମଞ୍ଚ। ଏପରିକି ଆସନ୍ତା 19 ତାରିଖରେ ଭୁବନେଶ୍ୱରରେ 60,000 ଉର୍ଦ୍ଧ୍ୱ ଶିକ୍ଷକ କର୍ମଚାରୀଙ୍କୁ ନେଇ ଏକ ବିଶାଳ ମହାସମାବେଶ କରାଯିବ ବୋଲି କୁହାଯାଇଛି। ସେହିଦିନ ପରୀକ୍ଷା ବର୍ଜନ ସମ୍ପର୍କିତ ନିଷ୍ପତ୍ତି ସମ୍ପର୍କରେ ମଧ୍ୟ ବିଚାର କରାଯିବ ବୋଲି ମିଳିତ ମଞ୍ଚ ପକ୍ଷରୁ କୁହାଯାଇଛି। କାହିଁକି ରାଜି ନୁହନ୍ତି ନା, ଏ ପ୍ରକ୍ରିୟାରେ 23 ତାରିଖରୁ ପରୀକ୍ଷା ଅଛି, 24 ତାରିଖ ନିର୍ବାଚନ ଅଛି ଏବଂ 6 ତାରିଖ ଆଉ ଗୋଟେ ପରୀକ୍ଷା ଅଛି। ସେ March 9 ଯାଏଁ ସମୟ ମାଗୁଛନ୍ତି। ଆମର ଆନ୍ଦୋଳନ ଚାଲିବ, ଆନ୍ଦୋଳନ ଅବ୍ୟାହତ ରହିଲା, ସୋମବାର ଦିନ ମହାସମାବେଶ ହେବ ଏବଂ ସୋମବାର ଦିନ ଆମେ ନିଷ୍ପତ୍ତି ନେବୁ ଯେ ଆଗାମୀ ଯେଉଁ 2 ପରୀକ୍ଷା ଆସୁଛି ତାପରେ କ'ଣ ନିଷ୍ପତ୍ତି ନିଆଯାଇପାରିବ। ରାଜ୍ୟର ଆମର କାର୍ଯ୍ୟକାରୀ କମିଟି ବସିବ, ନିଷ୍ପତ୍ତି ନେବ। ସରକାର ଏ ଶିକ୍ଷକ କର୍ମଚାରୀମାନଙ୍କୁ ଏଭଳି ଭାବରେ ସବୁଦିନ ପର୍ଯ୍ୟନ୍ତ ଭଣ୍ଡେଇବା ପାଇଁ ଗୋଟେ ଯୋଜନାବଦ୍ଧ ପ୍ରକ୍ରିୟା ଭିତରେ ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଘୋଷଣା କରୁଛନ୍ତି ତାକୁ ମାନ୍ୟବର ମନ୍ତ୍ରୀମାନେ କହୁଛନ୍ତି ଆମେ ଜାଣିନୁ, ବିଭାଗୀୟ ଅଧିକାରୀ ଯିଏ ଅଛନ୍ତି ସେ କହୁଛନ୍ତି ଆମେ ସେ କଥା କହିପାରିବୁନି, ଏଥିରେ ଆଲୋଚନା କ'ଣ ହେବ? ମାଇଣ୍ଡସେଟ୍ ହେଉଛି ଆଗାମୀ ଦିନରେ ଆନ୍ଦୋଳନ ଚାଲିବ, ଏ ରାଜ୍ୟରେ ଗଣତାନ୍ତ୍ରିକ ଆନ୍ଦୋଳନ ପାଖରେ ଯେକେହି ସରକାର ହେଲେ ମୁଣ୍ଡ ନେବାକୁ ବାଧ୍ୟ ହେବ। ବ୍ରେକ୍ ପରେ ସ୍ୱାଗତ। ଯାଜପୁର ବ୍ୟାସନଗର ଉପକଣ୍ଠରେ ଥିବା ଗାନ୍ଧୀ କୁଷ୍ଠାଶ୍ରମରେ ଅବ୍ୟବସ୍ଥା, ଏଠାରେ ପ୍ରାୟ 50ରୁ ଉର୍ଦ୍ଧ କୁଷ୍ଠରୋଗୀ ପରିବାର ରୁହନ୍ତି। ସରକାରୀ ସହାୟତା ତ ଦୂରର କଥା, ଏଠାରେ କୋମଳମତି ଶିଶୁ ମଧ୍ୟ ଚିକିତ୍ସା ଅଭାବରୁ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ବାବୁ, ମୋ ଝିଅକୁ ଟିକେ ଭଲ କରିଦିଅ, ତାକୁ ଔଷଧ ଦିଅ, ତାର ଯେମିତି କିଛି କ୍ଷତି ନ ହେଉ, ଏ ହେଉଛି ଏକ ମାଆର ପ୍ରଶାସନିକ ଅଧିକାରୀଙ୍କୁ କରୁଣ ନିବେଦନ। ଯାଜପୁର ବ୍ୟାସନଗର ସହର ଉପକଣ୍ଠରେ ଥିବା ଗାନ୍ଧୀ କୁଷ୍ଠାଶ୍ରମରେ ରୁହନ୍ତି ବେସାହାରା ମା ଏବଂ କୁନି ଝିଅ ଗେଲି। ଜନ୍ମ ହେବା ପରଠାରୁ ସେ ବାପାକୁ ହରାଇ ସାରିଛି। ସାହି ପଡ଼ିଶାଙ୍କ ପରି ଗେଲିର ମା ଭିକ୍ଷାବୃତ୍ତି କରି ନିଜର ଏବଂ ନିଜ ଝିଅଙ୍କର ପେଟ ପୋଷନ୍ତି। ଗେଲିର ଏବେ ଦେହସାରା ମାଡ଼ି ଚାଲିଛି ଘା, ଚିକିତ୍ସା ଅଭାବରୁ ନାନା ଯନ୍ତ୍ରଣାରେ ସେ ଛଟପଟ ହେଉଛି। ଜନ୍ମ ହେଲା ପାଖରୁ ଘା ହଉଛି ସାର, ଭଲ ହଉନି, ଚିକିତ୍ସା ପାଇଁ କିଛି ବ୍ୟବସ୍ଥା କରା ହେଇନି। ଆଉ ଛୁଆ ପାଇଁ ତ ସବୁଆଡେ ଚାହୁଁଛୁ ନା ଭଲ ହବ ବୋଲି, ଆଉ ଗଭର୍ଣ୍ଣମେଣ୍ଟ କିଛି ସାହାଯ୍ୟ କରୁନି, ମୋ ପିଲା ଭଲ ହେଇପାରୁନି। ବାପା ମରିଗଲା ପରେ ତାଙ୍କ ମା ବହୁତ ସିରିୟସ୍, ସେଥିପାଇଁ ସିଏ ବହୁତ ମେଡିକାଲ ଦେଖେଇଥିଲେ, ତାଙ୍କ ହେଇପାରିଲାନି। ତାପରେ କହିଲେ କ'ଣ ଲେପ୍ରୋସି ଇଏରେ କ'ଣ ଡିପେଣ୍ଡିଂ ଅଛି ବୋଲି, ତାପରେ ଆମେ ଲେପ୍ରୋସି ନେଇକି ଯାଇଥିଲୁ। ମାସରେ ଆଗରୁ ମାସରେ ଛେକି ଆସୁଥିଲେ ମେଡିକାଲ ଚିକିତ୍ସାରୁ, ଡକ୍ଟର ଫକ୍ଟର ଆସୁଥିଲେ, ଛୁଆମାନଙ୍କୁ ମେଡିସିନ୍ ଫେଡ଼ିସିନ୍ ମିଳୁଥିଲା। ଏବେ କିଛି ଦେଖୁଛୁ, 4-5 ମାସ ହେଲାଣି ମେଡିସିନ୍ ଫେଡ଼ିସିନ୍ କିଛି ଆସିପାରୁନାହିଁ। ଆମ ଗାଁରେ ସେମିତି ବହୁତ କୌଣସି ବିବରଣୀ ପଡ଼ିଛି ଆଗକା ଭଳିଆ, କିନ୍ତୁ ଆଉ ମେଡିସିନ୍ ଫେଡ଼ିସିନ୍ ଆଗରୁ ଯେମିତି ଆସୁଥିଲେ, ଆମର ଆଗରୁ ଫାଦର ସଂସ୍ଥା ଥିଲା, ଫାଦର ସଂସ୍ଥାରୁ ବହୁତ କିଛି ଆମେ ପାଉଥିଲୁ, ସେ ବି ବନ୍ଦ ହେଇଯାଇଛି। ଆଉ ଗଭର୍ଣ୍ଣମେଣ୍ଟ ସଂସ୍ଥାରୁ ଯାହା କିଛି ଆଗରୁ ଚାଲୁଥିଲା
ସିଏ ବି ଅବିକା କାହିଁ ଆସୁନାହିଁ, ଚାରି ପାଞ୍ଚ ମାସ ହେଲା ବନ୍ଦ ହେଇଯାଇଛି। ବସ୍ତିର କେବଳ କୁନି ଝିଅ ଗେଲି ନୁହେଁ, ତା ଭଳି ଆଉ ତିନି ଚାରି ଜଣ ଶିଶୁ କୁଷ୍ଠରୋଗର ଶିକାର ହୋଇଛନ୍ତି। ତେବେ ଗେଲିର ଘଟଣା ପଦାକୁ ଆସିବା ପରେ ବସ୍ତିର ଲୋକଙ୍କ ସମସ୍ୟା ଲୋକଲୋଚନକୁ ଆସିଛି। ବସ୍ତିରେ ପଚାଶରୁ ଅଧିକ ପରିବାର ଅବହେଳିତ ଅବସ୍ଥାରେ ଭଙ୍ଗା କୁଡ଼ିଆରେ ପଡ଼ି ରହିଛନ୍ତି। ତେବେ ଡେରିରେ ହେଉ ପଛେ ପ୍ରଶାସନର ନିଦ ଭାଙ୍ଗିଛି। କୁଷ୍ଠାଶ୍ରମରେ ବିଶେଷଜ୍ଞ ଡାକ୍ତର ଏବଂ ଶିଶୁ ସୁରକ୍ଷା ୟୁନିଟ୍ର ଅଧିକାରୀଙ୍କ ପାଦ ପଡ଼ିଛି। ଅଧିକାରୀଙ୍କ ଦଳ ବୁଲି ବୁଲି ବସ୍ତି ବାସିନ୍ଦାଙ୍କ ସବୁ ଟିକିନିଖି ସମସ୍ୟାର ଅନୁଧ୍ୟାନ ଜାରି ରଖିଛନ୍ତି। ଏ ରୋଗ ବର୍ତ୍ତମାନ ଆମ ଅଞ୍ଚଳ କ'ଣ ଆମ ରାଜ୍ୟରେ ବର୍ତ୍ତମାନ ନିଶ୍ଚିହ୍ନ ହେବାକୁ ବସିଛି, ତେଣୁ ଏଇଟା ଗୋଟେ ଦୁଃଖର ବିଷୟ। ଆକୁ ଆମେ ନିଶ୍ଚିତ ଭାବରେ ଆମ ସାଙ୍ଗରେ ଆପଣମାନେ ମଧ୍ୟ ଅଛନ୍ତି, ଆକୁ ସହଯୋଗରେ ହାତ ବଢ଼ାଇଛନ୍ତି, ତେଣୁ ଏହା ନିଶ୍ଚିତ ଭାବରେ ଆମେ ସଫଳତାର ରୂପ ନେବ। ଯାହା ଦରକାର ସବୁ ଯୋଗାଇ ଦିଆଯାଉଛି, ତା ଛଡ଼ା ଆମର ସବୁ ପ୍ରକାର ଔଷଧ ଏଠି ଆମର ଯାଜପୁର ରୋଡ଼ ହସ୍ପିଟାଲରେ ମହଜୁଦ ଅଛି, ସେମାନେ ଗଲେ ବି ପାଇପାରିବେ। କୁଷ୍ଠାଶ୍ରମର ଶିଶୁ ଏବଂ ଅବହେଳିତ ଲୋକଙ୍କ ସମସ୍ୟା ବୁଝିବା ସହ ଏହାର ସମାଧାନ ପାଇଁ ସାଧାରଣରେ ଦାବି ହୋଇଛି। ଯାଜପୁରରୁ ସୁଜିତ ମଲ୍ଲିକ, News18 ଓଡ଼ିଆ। ବୁରିଗୁମା ବାସିନ୍ଦାଙ୍କ ପାଣି ସମସ୍ୟା ଦୂର କରିବା ପାଇଁ ରାଜଡ଼ା ବନ୍ଧର କରାଗଲା ପୁନରୁଦ୍ଧାର, ହେଲେ ବନ୍ଧତଳି ଅଞ୍ଚଳ ବାସିନ୍ଦାଙ୍କର ପାଣି ସମସ୍ୟା ଦୂର ହେଲାନି କି ବନ୍ଧ ପାର୍ଶ୍ୱରେ ଥିବା ଶ୍ମଶାନକୁ ଆସୁଥିବା ଜନସାଧାରଣଙ୍କ ଅନ୍ତ୍ୟେଷ୍ଟି କର୍ମରେ ଲାଗିପାରୁନି ରାଜଡ଼ା ବନ୍ଧ। ତେବେ ଜୟପୁର ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥାର ଅଦୂରଦର୍ଶୀ କାମ ଯୋଗୁଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ପରେ ବି ପରିସ୍ଥିତି ଅସମ୍ଭାଳ ବୋଲି ଅଭିଯୋଗ ମିଳିଛି। ବନ୍ଧ ପୁନରୁଦ୍ଧାର ନାଁରେ ଖର୍ଚ୍ଚ ହେଲା 56 ଲକ୍ଷ ଟଙ୍କା, ହେଲେ ଫଳଶୂନ, ଏମିତି ଅଭିଯୋଗ କରିଛନ୍ତି କୋରାପୁଟ ଜିଲ୍ଲା ବୋରିଗୁମା ବାସିନ୍ଦା। 2013ରେ ଜିଲ୍ଲା ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ବୋରିଗୁମାର ଜଳସଙ୍କଟ ଦୂର କରିବାକୁ ରାଜଡ଼ା ବନ୍ଧ ପୁନରୁଦ୍ଧାର ପାଇଁ ଖର୍ଚ୍ଚ କରିଥିଲେ ଲକ୍ଷ ଲକ୍ଷ ଟଙ୍କା, ହେଲେ ଏହି ଜଳାଶୟକୁ ଦେଖିଲେ ସହଜରେ ବାରି ହେଉଛି ଏହାର ସ୍ଥିତି। ବ୍ଲକ ବାସିନ୍ଦାଙ୍କ ଜଳକଷ୍ଟ କଥା ଛାଡ଼ନ୍ତୁ, ଏହା ପାର୍ଶ୍ୱରେ ଥିବା ଶ୍ମଶାନକୁ ଆସୁଥିବା ବ୍ୟକ୍ତିଙ୍କ ଗାଧୋଇବା ପାଇଁ ବି କାମରେ ଲାଗିପାରୁନି ରାଜଡ଼ା ବନ୍ଧ। ପୂର୍ବରୁ ମଧ୍ୟ ବନ୍ଧ ସଫା ପାଇଁ ଦାବି କରାଯାଇଥିଲା ସରକାରକୁ, ତେଣୁ 2011 ITDI ତରଫରୁ 56 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିଲା, କିନ୍ତୁ ଦୁର୍ଭାଗ୍ୟର କଥା ନିମ୍ନମାନର କାର୍ଯ୍ୟ ଯୋଗୁଁ ବନ୍ଧର ପାଣି ସ୍ତର ଆପଣ ଯେଉଁଭଳିଆ ଦୃଷ୍ଟି ସେଭଳିଆ ନୁହେଁ, ଗୋଟିଏ ଫୁଟ ହିଁ ପାଣି ଥିବ ଏବଂ ନିମ୍ନମାନର ପାଣି ଯୋଗୁଁ ଗାଧୋଇବା ପାଇଁ ମଧ୍ୟ ଉପଯୁକ୍ତ ନୁହେଁ, ଯଦ୍ୱାରା କୁଣ୍ଡିଆ ମଧ୍ୟ ବ୍ୟାପୁଛି। ଏଠି 16,000 ମାନେ ଜନବସତି ଏଇ ଗୋଟେ ଶ୍ମଶାନ ଉପରେ ନିର୍ଭରଶୀଳ, କିନ୍ତୁ ଆଜି ପର୍ଯ୍ୟନ୍ତ ଏ ଶ୍ମଶାନ ପ୍ରତି କୌଣସି କ୍ଷେତ୍ରରେ ମଧ୍ୟ ମାନେ ସିଧାସିଧା କଥା କହିଲେ ଶାସକ ଆଉ ପ୍ରଶାସକ ଦୁଇଜଣ ଯାକ ଆ ପ୍ରତି ମାନେ ଦୃଷ୍ଟି ଆଉ ଦେବାର କେହି ନାହାନ୍ତି। ଆଗାମୀ ଦିନରେ ବୋରିଗୁମା ଶ୍ମଶାନର ପୁନରୁଦ୍ଧାର କାର୍ଯ୍ୟ ଯଥାଶୀଘ୍ର ପ୍ରଶାସନ ଯଦି କରିବେନି, ଆକୁ ଦୃଷ୍ଟି ଦେବେନି, ଆମେ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରିବୁ। ବନ୍ଧରେ ମାଡ଼ିଯାଇଛି ଦଳ ଏବଂ ଘାସର ଆସ୍ତରଣ, ଏହା ସହ ବନ୍ଧ ଖନନ ହୋଇନଥିବାରୁ ବର୍ଷା ଦିନେ ବି ରାଜଡ଼ାରେ ପାଣି ରହୁନଥିବା ଅଭିଯୋଗ ଶୁଣିବାକୁ ମିଳିଛି। ପୁନରୁଦ୍ଧାର ଆଳରେ ବିଭାଗୀୟ କର୍ମଚାରୀ ଟଙ୍କା ଚଳୁ କରିଛନ୍ତି ଏବଂ ଏହା ବିରୋଧରେ ଆନ୍ଦୋଳନ ଚେତାବନୀ ଦେଇଛନ୍ତି ଲୋକେ। ଏପଟେ ଲୋକଙ୍କ ସହ ଆଲୋଚନା କରି ସମସ୍ୟା ଦୂର କରାଯିବ ବୋଲି କହିଛନ୍ତି କୋରାପୁଟ ଉପଜିଲ୍ଲାପାଳ। ରାଜଡ଼ା ବନ୍ଧ ଆଉ ଏଇଠି ସମସ୍ତେ ଏଇଠି ବ୍ୟବହାର କରୁଛନ୍ତି, ଏଇଠିର 56 ଲକ୍ଷ ଟଙ୍କା ଆସିଥିଲା, ଏଇ ବନ୍ଧଟା କେମିତି ମାନେ ସଫା ସୁତୁରା ହଉ, ଏଇଠି କେମିତି ବନ୍ଦ କାମ ଯଦି ହଉ, ଯଦି ଆମେ ଦାବି କରୁଛୁ ଦେଖିବା ଆମେ ତା ପାଇଁ କ'ଣ କରିବା। ସେଠାକାର ସ୍ଥାନୀୟ ଲୋକମାନଙ୍କ ସାଙ୍ଗରେ ଏବଂ ପ୍ରଶାସନ ଯେଉଁ BDO ଅଛନ୍ତି ତାଙ୍କ ସହିତ ଆଲୋଚନା କରି ଆମେ ତାର ପ୍ରତିକାର ବ୍ୟବସ୍ଥା କରିବା। ବୋରିଗୁମାର ଜନସଂଖ୍ୟା 2000 ଟପିଲାଣି 16,000, ହେଲେ ଅଞ୍ଚଳର ବଡ଼ ଜଳାଶୟର ଦୂରାବସ୍ଥା କାରଣରୁ ବର୍ଷ ବର୍ଷ ଧରି ଜଳକଷ୍ଟରୁ ମିଳୁନି ମୁକ୍ତି। ଜୟପୁରରୁ ଜଗତରଞ୍ଜନ ପାଣିଗ୍ରାହୀ, News18 ଓଡ଼ିଆ। ଜଗତସିଂହପୁର ଧଳତଙ୍ଗଗଡ଼ ଜଙ୍ଗଲରୁ ଯୁବତୀଙ୍କ ମୃତଦେହ ଉଦ୍ଧାର ଘଟଣାରେ ପୁଲିସର କାର୍ଯ୍ୟାନୁଷ୍ଠାନ, ଘଟଣାର ପର୍ଦ୍ଦାଫାସ ପରେ ପୁଲିସ 5 ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ବାପା ସହିତ ଗର୍ଭପାତ କରିଥିବା ଡାକ୍ତର ହୀରାମଣି ମହାରଣା ତାଙ୍କ ସମେତ 5 ଜଣଙ୍କୁ ପୁଲିସ କୋର୍ଟ ଚାଲାଣ କରିଛି। ଏଥିସହିତ ହୀରାମଣିଙ୍କ ମମତା କ୍ଲିନିକ୍କୁ ସିଲ୍ କରିଛି ପୁଲିସ। ଗତ 13 ତାରିଖରେ ଧଳତଙ୍ଗଡ଼ ଜଙ୍ଗଲରୁ ହାତଗୋଡ଼ ବନ୍ଧା ଅବସ୍ଥାରେ ମିଳିଥିଲା ଯୁବତୀଙ୍କ ମୃତଦେହ, ଘଟଣାର ଛାନ୍ଭିନ୍ ପରେ ପଦାକୁ ଆସିଥିଲା ଅସଲ ସତ।
ଖେଳ ଖବରକୁ ଆସିବା। ସେଞ୍ଚୁରିଆନ୍ର ଶେଷ ଦିନିକିଆରେ ବିରାଟ ବାହିନୀର ବାଜିମାତ। ଛଅଟିକିଆ ମ୍ୟାଚ୍ ବିଶିଷ୍ଟ ସିରିଜ୍କୁ 5-1 ଜିଣି ଇତିହାସ ରଚିଛି ଟିମ୍ ଇଣ୍ଡିଆ। ପ୍ରଥମଥର ପାଇଁ ଦକ୍ଷିଣ ଆଫ୍ରିକାରେ ଘରୋଇ ଦଳ ବିପକ୍ଷରେ 5-1 ସିରିଜ୍ ଜିତିଛି ଟିମ୍ ଇଣ୍ଡିଆ। ଟସ୍ରେ ପ୍ରଥମେ ବ୍ୟାଟିଂ କରିଥିବା ଘରୋଇ ଦଳ 46.5 ଓଭରରେ 204 ରନ୍ରେ ଅଲ୍ଆଉଟ୍ ହୋଇଯାଇଥିଲା। ଜବାବରେ ଭାରତ 107 ବଲ୍ ବାକି ଥାଇ 8 ୱିକେଟ୍ରେ ମ୍ୟାଚ୍କୁ ସହଜରେ ଜିତି ନେଇଥିଲା। ସାରା ସିରିଜ୍ରେ ଦମଦାର ପ୍ରଦର୍ଶନ ପାଇଁ ବିରାଟ କୋହଲି ଉଭୟ ମ୍ୟାନ୍ ଅଫ୍ ଦି ମ୍ୟାଚ୍ ଏବଂ ମ୍ୟାନ୍ ଅଫ୍ ଦି ସିରିଜ୍ ବିବେଚିତ ହୋଇଛନ୍ତି। ଆଇସିସି ମାନ୍ୟତାର 1 ସ୍ଥାନକୁ ଉନ୍ନୀତ ଭାରତ ଶେଷ ଦିନିକିଆ ଜିଣି 123 ପଏଣ୍ଟ ପାଇଛି। ଆସନ୍ତାକାଲିଠାରୁ ଟି20 ସିରିଜ୍ ଖେଳାଯିବ। ସମୟ ସରିଛି, ବୁଲେଟିନ୍କୁ ଏଇଟି ରଖିବା। ନମସ୍କାର।